ଗାଇସ୍ ଗୁଡ୍ ମର୍ଣ୍ଣିଂ। ଏବେ ସକାଳର ଟାଇମ୍ ହେଉଛି 10:00 ବାଜିଛି। ମୁଁ ଏବେ କିଚେନ୍କୁ ଆସିଯାଇଛି। ଏବେ ମୁଁ ଲଞ୍ଚ ବନେଇବି। ଆଉ କିଚେନ୍କୁ ମୁଁ ସକାଳରୁ ଆସିନି, ଯେହେତୁ ମୁଁ ଯାଇଥିଲି ଟିକେ ମାର୍କେଟ। ଆଉ ଏବେ ମୋ ରାତି ବାସନ ଯଦି ମଜା ହେଇକିନା ଥିଲା, ମୁଁ ତାକୁ ସାଇଜ୍ କରି ରଖି ନେଉଛି। ମୁଁ ଏବେ ସକାଳର ବ୍ରେକଫାଷ୍ଟ ବି ବନେଇନି। ଆଉ ବ୍ରେକଫାଷ୍ଟ ବାହାରୁ ଆସିଥିଲା, ବଜାରରୁ ଆସିଥିଲା, ମାର୍କେଟରୁ ନେଇ ଆସିଥିଲି। ମାର୍କେଟରୁ ଆଣିକି ମୁଁ ଖାଇନଥିଲୁ। ପ୍ରାୟ ସମୟରେ ମାର୍କେଟରୁ ଆସିଲେ ଆମେ ଖାଇନୁ ଛୋଟ ଦିନ, ସେଥିପାଇଁ ମୁଁ ସକାଳ ଟାଇମ୍ଟା ଅଧବେଳେ ବ୍ରେକଫାଷ୍ଟ ବନେଇନି। ଆଉ ଏଠି ଦେଖନ୍ତୁ, ମୁଁ ପରିବା ନେଇଛି। ସେ ଟମାଟୋ, ଫୁଲକୋବି, ବିନ୍ସ, ଗାଜର, ଏସବୁ ଜିନିଷ ନେଇଛି। ଆଉ ପରିବାଟା ଭଲ ଭାବରେ କାଟି ନେଉଛି। ଆଜି ଭାବିଛି ବନେଇବି ଝିଅ ପାଇଁ ଟିକିଏ ଡାଲମା ବନେଇବି, ବିନ୍ସ, ଆଳୁ ଆଉ ଟମାଟୋ ଦେଇକି ବନେଇବି। ଆଉ ଫୁଲକୋବି ତରକାରୀ ବନେଇବି, ଆଉ କଖାରୁ, ସଜନା ଶାଗ ଭଜା ବନେଇବି, ଆଉ ଟମାଟୋ ଆଉ ଖଜୁର କୋଳି ଦେଇ ଚଟଣି ବନେଇବି। ଏଇସବୁ ଜିନିଷ କରିମି ବୋଲି ଭାବିଛି। ଆଉ ଯେହେତୁ ମୁଁ ସକାଳ ଟାଇମ୍ଟା ରୋଷେଇ କରେନି, ସେଥିପାଇଁ ମୁଁ ମେଣୁସୁ ରୋଷେଇ କରିନି। ଟିକେ ଦେଖନ୍ତୁ, ମୁଁ ପରିବା ଗୁଡ଼ାକ ସବୁ କାଟି ନେଇଛି। ଆଉ ଏଠି ମସଲା ପାଇଁ ନେଇଛି ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା ନେଇଛି। ଏଠି ଡାଲମା ବସିବା ପାଇଁ ଝିଅର ମୁଁ ତେଲ ଦେଇଦେଇଛି, ଫୁଟଣ, ପିଆଜ ଦେଇଦେଇଛି। ଆଉ ପିଆଜ ଟିକେ ସଫ୍ଟ ହେଇଆସିଲେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ମୁଁ ଦେଇଦେବି ବିନ୍ସ, ଆଳୁ, ଗାଜର ଦେଇଦେବି, ଆଉ ମସୁର ଡାଲି ଦେଇକି ତା'ର ଡାଲମା ବୁଲେଇବି, କାରଣ ତା'ର ମସୁର ଡାଲି ଟିକେ ଭଲ ଲାଗେ ତାକୁ ଖାଇବାକୁ। ଟମାଟୋ ବି ଦେବି, ହଳଦୀ, ଲୁଣ ଏସବୁ ଦେଇକିନା ସେଠି 2-3 ସେଠି ମାନିଲେ ହେଇଯିବ ତା'ର ଡାଲମାଟା। ଡାଲମା ହେଲେ ଡାଲମାଟା ମୁଁ ଏଠି ବସେଇ ନେଉଛି। ତା'ପରେ ମୁଁ ସେପଟରେ ମୁଁ ଟମାଟୋ ବି ବସେଇ ଦେଇଛି, ପାଣି ଦେଇକି ଚଟଣି ବନେଇବା ପାଇଁ। ଫୁଟଣ, ଲଙ୍କା ଏସବୁ ଦେଇକିନା ଟମାଟୋଟା ଦେଇଦେଇକି ପାଣି ଦେଇଦେଇଥିଲି। ଆଉ ଏକାଛି ହିଁ ଚଟଣିଟା ବନେଇଯିବ, ଆଉ ଫେର କିଏ ଏତେ ଥରେ ଛୁଙ୍କ ଦେବାକୁ ପଡ଼ିବ ଫେର କାଢ଼ିକିନା। ଦେଖ, ଟମାଟୋଟା ମୁଁ ସିଝିଲାଣି, ମୁଁ କୋଳିଟା ଦେଇଦେଇଛି, ଆଉ ତେଜପତ୍ର ବି ଦେଇଦେଇଛି। କୋଳିଟା ଦେଲେ ଟମାଟୋ ଚଟଣି ଭଲ ଲାଗେ, ସେଥିପାଇଁ ମୁଁ କୋଳିଟା ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ସିଟି ମାରି ନେଲାଣି, ଆଉ ମୋର ହେଇଗଲା ଡାଲମାଟା। ଏଠି ମୁଁ ମସଲା, କୋବି ପାଇଁ ମସଲାଟା ନେଇଛି। ଏଠି ନେଇଛି ଲଙ୍କା ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, କରି ପାଉଡ଼ର ଟିକେ ପାଣି ଦେଇକି ଗୋଳେଇ ନେଇଛି। ଆଉ ଏଠି ମୁଁ କଖାରୁ ଆଉ ସଜନା ଶାଗ ପାଣି ଦେଇକି ସିଝି ଦେଇଥିଲି। ମଷ୍ଟାର୍ଡ ଅଏଲ୍, ଆଉ କଞ୍ଚା ଲଙ୍କା, ଆଉ ରସୁଣ ନେଇକି ଦେଇକି ଭଲ ଭାବରେ ଭାଜି ନେବି। ସୋରିଷ ତେଲ ହିଁ ଦେଲେ ଭଲ ଲାଗେ ଶାଗରେ ପକେଇକି ଭାଜିଲେ, ଆଉ ମୋତେ ବି ଭଲ ଲାଗେ, ଆମ ଘର ଲୋକମାନଙ୍କୁ ବି ଭଲ ଲାଗେ। ଆଉ ଭଲ ଭାବରେ ଏଟାକୁ କଢ଼ା କରି ଭାଜି ନେବି। ତା'ପରେ ମୁଁ ଏଠି ତେଲ ଦେଇନେଇଛି, ଦେଖନ୍ତୁ ମୁଁ ଏଠି ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ। ଆଉ ମୁଁ ଏଠି ଦେଇଦେଉଛି 2 ତେଜପତ୍ର, ଆଉ ପିଆଜ ଦେଇଦେଉଛି। ଏକାଛେକେ ମୁଁ କୋବି ଆଳୁ ଦେଇଦେଇକିନା ମସଲା ଦେଇକି ବସି ନେବି, ଆଉ ମାନେ ଫେର କୋବିଟାକୁ କାଢ଼ିବାକୁ ପଡ଼ିବନି। ଦେଖନ୍ତୁ ମୁଁ ଏଠି ପିଆଜଟା ଭଲ ଭାବରେ ଅଳ୍ପ ଟିକେ ଟିକେ ଭାଜି ନେଉଛି। ତା'ପରେ ମୁଁ କୋବି ଆଳୁଟାକୁ ଦେଇଦେବି, ଦେଇଦେଇକି କୋବି ଆଳୁଟାକୁ ଭଲ ଭାବରେ ଲାଲ ଲାଲ କରି ଭାଜିନେବି। ଭାଜି ସାରିଲା ପରେ ହିଁ ମସଲା, ଟମାଟୋ ଆଉ ବଟା ମସଲା ଏସବୁ ଦେଇଦେବି। ଏଠି ଦେଖନ୍ତୁ କାହ୍ନା ପାଠ ପଢ଼ୁଛି, ଆଉ କାହ୍ନା ଆଜି ସ୍କୁଲ ଯାଇଥିଲା, ଆସିସାରିଲାଣି, ଏବେ ସେ ପାଠ ପଢ଼ୁଛି। କୋବିଟା ଦେଖନ୍ତୁ ଏଠି ଅଳ୍ପ
ଅଳ୍ପ ଭାଜି ହେଇଥିଲା, ଟିକେ କଞ୍ଚାପଣ ଦୂର ହେବା ପାଇଁ ଖାଲି ଭାଜିଲି ଅଳ୍ପ, କାହିଁକିନା ଏଇଟା ଦେଶୀ କୋବି ବେଶୀ ଭାଜିଲେ ଭାଜିଲା ବେଳେ ସିଝିଯିବ, ଫେର ମସଲା କଷିଲା ବେଳେ ସିଝିଯିବ, ଫେର ପାଣି ଦେଲା ବେଳେ ସିଝିଯିବ, ସେଥିପାଇଁ ମୁଁ ଅଳ୍ପ ଭାଜି ନେଲି ଆଉ ମସଲା ଦେଇକିନା ଭଲ ଭାବରେ ଟିକେ କଷି ନେବି, ଯେମିତି ହେଲେ ଛାଡ଼ିଲା ଭଳିଆ ଛାଡ଼ି ପଡ଼ିଲେ ତାପରେ ମୁଁ ପାଣି ଦେଇ ଦେଇକି ବସାଇ ଦେବି। ଏମିତି ମୋର କଷା ହେଇଗଲାଣି, ଆଉ ମୁଁ ଏବେ ଏଠି ଏବେ ପାଣି ଦେଇଦେବି, ଆଉ ଯେତିକି ଝୋଳ ରଖିବି ସେତିକି ଅନୁସାରେ ମୁଁ ପାଣି ଦେବି, କାରଣ ବେଶୀ ଦେବିନି, କୋବି ଅଲରେଡ଼ି ମୋର ସିଝି ଯାଇଛି, ଆଉ ଆଳୁଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଛି। ଆଉ ଏଠି ମୁଁ ଭାତ ବସାଇ ନେଇଛି, ଦେଖୁନୁ ଭାତ ମୋର ହେଇଗଲାଣି, ଆଉ ମୋର କୋବି ତରକାରୀ ବି ହେଇଗଲାଣି, ଆଉ ମୁଁ କୋବି ତରକାରୀଟାକୁ ଏବେ କାଢ଼ି ନେଉଛି, ଆଉ ଏବେ ମୁଁ କିଚେନ୍ଟା କ୍ଲିନ୍ କରିବି। ରୋଷେଇ ସରିଗଲା ଭଲ ଭାବରେ କିଚେନ୍ଟା କ୍ଲିନ୍ କରିନେଉଛି, କାହିଁକିନା ରୋଷେଇ ସରିଲା ପରେ ମୁଁ ସବୁବେଳେ କିଚେନ୍ଟା କ୍ଲିନ୍ ରଖେ, ଆଉ ସକାଳେ କ'ଣ ରାତିରେ କ'ଣ ଯେତେବେଳେ ବି ମୁଁ ରୋଷେଇ କରେ ମୁଁ କିଚେନ୍ଟା କ୍ଲିନ୍ କରେ, ଆଉ କିଚେନ୍ କ୍ଲିନ୍ କରିସାରିଲା ପରେ ମୁଁ ଏବେ ଖାଇବା ଦେଖେଇବି କ'ଣ କ'ଣ ମୁଁ ରୋଷେଇ କଲି। ଆଉ ତରତରିଆରେ ମୁଁ ରୋଷେଇ କରିଦେଇଛି, କ'ଣ ହେଇଥିବ ନାହିଁ ଏଇଟା ଖାଇଲେ ହିଁ ଜଣାପଡ଼ିବ। ଏବେ ମାନେ ଓଦା କପଡ଼ାରେ କଲିମ ଦେଇକି ଭଲ ଭାବରେ ପୋଛି ନେଇଛି, ତା'ପରେ ମୁଁ ଶୁଖିଲା କପଡ଼ା ଦେଇକି ପୋଛିବି, କାହିଁକିନା ଯେତିକି ପାଣି ଥିବ କିଚେନ୍ରେ ସେ ପାଣି ଗୁଡ଼ାକ ଶୁଖିଲା କପଡ଼ାରେ ହିଁ ଛାଡ଼ିଯିବ, ଆଉ କିଚେନ୍ରେ ପୁରା କ୍ଲିନ୍ ହେଇଯିବ। ମୁଁ ସବୁବେଳେ କଲିମ ଦେଇକି ପୋଛେ, କଲିମଟା ବହୁତ ବଢ଼ିଆ ଜିନିଷ, ଆଉ ମୋତେ ହିଁ ଭଲ ଲାଗେ, ଆଉ ସବୁକିଛି ମାନେ କ୍ଲିନ୍ କ୍ଲିନ୍ ଚିକ୍ ଚିକ୍ ଦେଖାଯାଏ, ଆଉ ଭଲ ଲାଗେ। ମୁଁ ଏଇଠି ଦେଖନ୍ତୁ କିଛି ବାସନ ଥିଲା, ମୁଁ ତାକୁ ମାଜି ନେଉଛି, ଆଉ ଏଠି ବାସନଟା ମାଜି ନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଖାଇବା ସକରି ଦେଖିବି କ'ଣ କ'ଣ ଆଜି ମୋର ରୋଷେଇ କଲି। ଆଉ ଦେଖନ୍ତୁ ଏଠି କଳଟା ବି ସଫା କରିନି, ମୁଁ ବେସିନ୍ଟା ବି ଯେତେବେଳେ ବାସନ ମାଜେ ବେସିନ୍ଟା ବି ସଫା କରିନି, କାହିଁକିନା ଏକା କାମରେ ସବୁ ହେଇଯାଏ, ଆଉ ଫେର ଗୋଟେ ଦିନ ବେସିନ୍ ସଫା ଗୋଟେ ଦିନ କଳ ସଫା ସବୁ, ଆଉ ମୁଁ ଏକା ଛାଇକି ସବୁକିଛି କରିନି। ଏଠି ଦେଖନ୍ତୁ ମୁଁ ଖାଇବା ସଫ କରିନେଇଛି, ଏଠି ଭାତ ଆଉ କଜିର କୋଳି କଟା ଶାଗ ଭଜା ଆଉ କୋବି ତରକାରୀ, କେମିତି ଲାଗିଲା ନିଶ୍ଚୟ।